You had the best memory of yesterday. You are my best wishes for tomorrow. You are with me wherever I go. ଜୀବନ ଜିଇଁବା ପାଇଁ ସାହା ଦରକାର, ଆଉ ବାଟ ଚାଲିବା ପାଇଁ ରାହା। ଜିଇଁବା ପାଇଁ ତୁମେ ମୋର ସାହା, ଆଉ ଚାଲିବା ପାଇଁ ତୁମେ ମୋର ରାହା। ସମୟ ତ ଖେଳେ ଲୁଚ ଖେଳେ, ବାଜି ଜିତିନିଏ ସବୁଦିନ। ସମ୍ପର୍କର ଡୋରି ଲାଗିଗଲେ ରହିଗଲା କେତେ ଯେ ଚିହ୍ନ।